ପୂର୍ବେ ନୃସିଂହପୁର ନାମରେ ଏକ ରାଜ୍ୟ ଥିଲା। ସେହି ରାଜ୍ୟରେ ବଂଶାନୁକ୍ରମେ କେହି ରାଜା ନଥିଲେ। ପ୍ରଜାମାନେ ସଭା ଓ ସମିତି କରି ଯାହାଙ୍କୁ ରାଜା ବାଛୁଥିଲେ, ସେହି ରାଜା ହେଉଥିଲା। କିନ୍ତୁ ଯେତେ ବୁଝି ବିଚାରି ଚୟନ କଲେ ମଧ୍ୟ ଭଲ ରାଜାଟିଏ ପାଉନଥିଲେ। ଶେଷରେ ରାଜ୍ୟର ନଗରବାସୀ ସ୍ଥିର କଲେ, ରାଜା ବାଛିବା ଦାୟିତ୍ୱ ନଗରରେ ରହୁଥିବା ଜଣେ ସାଧୁ ବାବା ହିଁ କରିବେ। ଏହା ଏଭଳି ଏକ ପ୍ରସ୍ତାବ ଧରି ନଗରବାସୀ ସାଧୁଙ୍କ ପାଖକୁ ଗଲେ। ସାଧୁ ସେମାନଙ୍କ ପ୍ରସ୍ତାବକୁ ଗ୍ରହଣ କଲେ। ସାଧୁ ସବୁ କଥା ଜାଣିବା ପରେ କହିଲେ, "ନଗରବାସୀ ବୃନ୍ଦ, ମୁଁ ମାତ୍ର ଏକ ବର୍ଷ ସମୟ ଚାହୁଁଛି। ଏକ ବର୍ଷ ପରେ ତୁମ୍ଭେମାନେ ଆସି ତୁମର ରାଜାଙ୍କୁ ନେଇଯାଇପାର।" ନଗରବାସୀ ସାଧୁଙ୍କର ଏପରି କଥା ଶୁଣି ଖୁସିରେ ଫେରିଲେ। ସାଧୁଙ୍କ ଆଶ୍ରମରେ ବହୁତ ଶିଷ୍ୟ ଅଧ୍ୟୟନ କରୁଥିଲେ। ସାଧୁ ସେମାନଙ୍କ ମଧ୍ୟରୁ ଜଣେ ଶିଷ୍ୟକୁ ରାଜା ଚୟନ କରିବାକୁ ନିଷ୍ପତ୍ତି ନେଲେ। ଦିନେ ସାଧୁ ସେମାନଙ୍କୁ ଦୁଇଟି ଲେଖାଏଁ ପ୍ରଶ୍ନ ପଚାରିଲେ। ପ୍ରତ୍ୟେକ ଶିଷ୍ୟଙ୍କୁ ସାଧୁ ଅଲଗା ଅଲଗା କରି ପ୍ରଶ୍ନ ଦୁଇଟି ପଚାରିଲେ। ମାତ୍ର ପାଞ୍ଚ ଜଣ ଶିଷ୍ୟ ଦୁଇଟି ପ୍ରଶ୍ନ ସଠିକ୍ ଉତ୍ତର ଦେଇପାରିଲେ। ସାଧୁ ପାଞ୍ଚ ଜଣ ଶିଷ୍ୟଙ୍କୁ ଡାକି କହିଲେ, "ତୁମମାନଙ୍କର ଶିକ୍ଷା ସମାପ୍ତି ଆଉ ଏକ ବର୍ଷ ମଧ୍ୟରେ ଶେଷ ହୋଇଯିବ। ତୁମ୍ଭେମାନେ ଏଇ ପାଞ୍ଚଟି ଛୋଟ ଛୋଟ ଗଛ ନିଅ। ବର୍ଷ ସମାପ୍ତି ହେଲେ ଏସବୁ ଗଛକୁ ଯାଇ ଯାହା ପାଇବ, ତାକୁ ଦକ୍ଷିଣା ରୂପେ ମୋତେ ଦେବ।" ପାଞ୍ଚ ଜଣ ଶିଷ୍ୟ ପାଞ୍ଚଟି ଛୋଟ ଗଛ ନେଇ ଚାଲିଗଲେ। ବହୁତ ଯତ୍ନରେ ପାଞ୍ଚ ଜଣ ଶିଷ୍ୟ ଗଛ ଗୁଡ଼ିକୁ ବଢ଼ିବାରେ ଲାଗିଲେ। ଚାହୁଁ ଚାହୁଁ ଏକ ବର୍ଷ ପୂରିଗଲା। ନଗରବାସୀମାନେ ସାଧୁଙ୍କ ଆଶ୍ରମରେ ପହଞ୍ଚିଲେ। ସାଧୁ ସମସ୍ତଙ୍କୁ ବସାଇଲେ। ଧୈର୍ଯ୍ୟର ଧରି ଅପେକ୍ଷା କରିବାକୁ କହିଲେ। ପ୍ରଥମେ ସତ୍ୟରାଗ ନାମରେ ଜଣେ ଶିଷ୍ୟ ସାଧୁଙ୍କ ସମ୍ମୁଖକୁ ଆସିଲେ। ସାଧୁ କହିଲେ, "ତୁମ ଗୁରୁ ଦକ୍ଷିଣା ରୂପେ କ'ଣ ଆଣିଛ?" ଶିଷ୍ୟ ଜଣକ କହିଲେ, "ଗୁରୁଜୀ, ଆଶ୍ରମରେ ଆପଣଙ୍କ ପାଇଁ ଖାଇବା ରାନ୍ଧିବାର ଅସୁବିଧା ହେଉଛି। ମୁଁ ସେହି ସମସ୍ୟା ଆପଣଙ୍କର ଦୂର କରିଦେଇଛି। ଆପଣ ଦେଇଥିବା ଛୋଟ ଗଛଟି ଏବେ ବହୁତ ବଡ଼ ଗଛ ହୋଇଯାଇଛି। ମୁଁ ସେ ଗଛର ସବୁ ଡାଳ କାଟି ଆଣିଛି। ଏବେ ଆଶ୍ରମରେ ରାନ୍ଧିବା ପାଇଁ କାଠ ଆଣିବାକୁ ଜଙ୍ଗଲକୁ ଯିବାକୁ ପଡ଼ିବନି।" ସାଧୁ ହସିଲେ। କହିଲେ, "ହଉ ହଉ, ଠିକ୍ ଅଛି। ତୁମେ ଗୁରୁ ଦକ୍ଷିଣା ପାଇଁ ମୁଁ ସନ୍ତୁଷ୍ଟ। ଏବେ ତୁମେ ଶିକ୍ଷା ସମାପ୍ତି ଘଟିଛି। ତୁମେ ଗୃହକୁ ଫେରିଯାଅ।" ତାପରେ ଚନ୍ଦ୍ରମୋହନ ନାମକ ଶିଷ୍ୟ ସାଧୁଙ୍କ ସମ୍ମୁଖକୁ ଆସି କହିଲେ, "କୁହ, ତୁମେ ଗୁରୁ ଦକ୍ଷିଣା ରୂପେ କ'ଣ ଆଣିଛ?" ଶିଷ୍ୟ ଜଣକ କହିଲେ, "ଗୁରୁଜୀ, ଆପଣ ଦେଇଥିବା ଗଛଟିରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆଶ୍ରମରେ ଶୋଭାବର୍ଦ୍ଧନ, ସୁନ୍ଦରତା ଓ ସୁଗନ୍ଧ ପାଇଁ ଏହି ଗଛର ଫୁଲ ଆଶ୍ରମରେ ଶାନ୍ତି ଭରିଦେବ। ଏହା ହିଁ ମୋର ଗୁରୁ ଦକ୍ଷିଣା।" ସାଧୁ ହସିଲେ। କହିଲେ, "ଚନ୍ଦ୍ରମୋହନ, ତୁମର ଶିକ୍ଷା ସମାପ୍ତି ହେଲା। ଏବେ ତୁମେ ଘରକୁ ଯାଇପାର। ଜନସେବାରେ ଦିନ କାଟ।" ଏହାପରେ ତୃତୀୟ ଶିଷ୍ୟ ବଦ୍ରନାଥ ଗୁରୁଙ୍କ ସମ୍ମୁଖକୁ ଆସିଲେ। ସାଧୁ କହିଲେ, "କୁହ, ତୁମେ ଗୁରୁ ଦକ୍ଷିଣା ରୂପେ କ'ଣ ଆଣିଛ?" ଶିଷ୍ୟ ବଦ୍ରନାଥ କହିଲେ, "ଗୁରୁଜୀ, ଆପଣ ଯେଉଁ ଗଛଟି ଦେଇଥିଲେ, ତାହାର ଫଳ ଅତ୍ୟନ୍ତ ମିଠା ହୋଇଛି। ଏହି ଫଳ ମୁଁ ଆଗରୁ କେବେ ଖାଇନି। ଆପଣ ଖାଇଲେ ଚରମ ଆନନ୍ଦ ଅନୁଭବ କରିବେ। ଏହା ହିଁ ମୋର ଗୁରୁ ଦକ୍ଷିଣା।" ସାଧୁ ଶିଷ୍ୟଙ୍କର କଥା ଶୁଣି ହସି ପକାଇଲେ। କହିଲେ, "ହେ ଶିଷ୍ୟ, ତୁମ ପରିଶ୍ରମ ହିଁ ଶ୍ରେଷ୍ଠ। ତୁମେ ପରିଶ୍ରମ ଯୋଗୁଁ ଗଛରେ ମିଠା ମିଠା ଫଳ ଫଳିଛି। ମୁଁ ତୁମ ଗୁରୁ ଦକ୍ଷିଣାରେ ସନ୍ତୁଷ୍ଟ। ଏବେ ତୁମେ ଘରକୁ ଫେରି ଯାଇପାର।" ଚତୁର୍ଥ ଶିଷ୍ୟ ଦେବକିଶୋର ଆସିଲେ। ସେ ଗୁରୁଙ୍କୁ ପ୍ରଣାମ କଲେ ଓ ନଗରବାସୀଙ୍କୁ ନମସ୍କାର ଜଣାଇଲେ। ସାଧୁ କହିଲେ, "କୁହ, ତୁମେ ଗୁରୁ ଦକ୍ଷିଣା ରୂପେ କ'ଣ ଆଣିଛ?" ଶିଷ୍ୟ ଦେବକିଶୋର କହିଲେ, "ଗୁରୁଜୀ, ଆପଣ ଯେଉଁ ଗଛଟି ଦେଇଥିଲେ, ତାହା ବ୍ୟବହାର ଉପଯୋଗୀ ହୋଇପାରିଛି। ସେ ଗଛର ପତ୍ର ଗୁଡ଼ିକ ବହୁତ ବଡ଼ ବଡ଼। ଏହି ପତ୍ର ଶୁଖିଗଲେ ଭଲ ଜାଳେଣୀ ହୋଇପାରୁଛି। ଏହାର ଫୁଲ ଅତ୍ୟନ୍ତ ସୁନ୍ଦର ଓ ମନୋଲୋଭ। ଏହା ଆଶ୍ରମର ଶୋଭାବର୍ଦ୍ଧନ ବଢ଼ାଇ ଦେବ। ଏହା ଫଳ ଅତ୍ୟନ୍ତ ମିଠା ଓ ଉପକାରୀ। ଏହା ବହୁତ ରୋଗରୁ ମଧ୍ୟ ମୁକ୍ତି ଦେଇପାରୁଛି। ଶେଷରେ ଏ ଗଛର ବହୁତ ଘନ ଓ ଘଞ୍ଚ। ଖରାଦିନେ ରାସ୍ତା କଡ଼ରେ ଲଗାଇଲେ ପଥିକମାନଙ୍କୁ ବହୁତ ଆରାମ ଲାଗିବ। ସେମାନଙ୍କର ଯାତ୍ରା ଶୁଭମୟ ଓ ଆନନ୍ଦଦାୟକ ହେବ। ସେଥିପାଇଁ ଏ ଗଛରେ ଥିବା ସମସ୍ତ ଫଳ ନ ଆଣି ଆପଣଙ୍କ ପାଇଁ ମାତ୍ର ଗୋଟିଏ ଫଳ ଆଣିଛି। ବାକି ଫଳ ମଞ୍ଜିରେ ବାହାର କରି ମୁଁ ଚାରିଆଡ଼େ ପକାଇଛି। ଅଳ୍ପ ଦିନରେ ସମ୍ପୂର୍ଣ୍ଣ ନଗରବାସୀ ଏହି ଗଛର ଉପକାରିତା ପାଇପାରିବେ।" ସାଧୁ ଶିଷ୍ୟଙ୍କ କଥା ଶୁଣି ହସି ପକାଇଲେ। କହିଲେ, "ତୁମର ଶିକ୍ଷା ସମାପ୍ତି ହୋଇଛି। ଏବେ ତୁମେ ଗୃହକୁ ଫେରି ଯାଇପାର।" ଶେଷରେ ପଞ୍ଚମ ଶିଷ୍ୟ ଉଦୟନାଥ ଆସି ଗୁରୁଙ୍କୁ ପ୍ରଣାମ ଜଣାଇଲେ। ସାଧୁ କହିଲେ, "କୁହ ଶିଷ୍ୟ, ତୁମ ଗୁରୁ ଦକ୍ଷିଣା ରୂପେ କ'ଣ ଆଣିଛ?" ଶିଷ୍ୟ ଜଣକ କହିଲେ, "ଗୁରୁଜୀ, ମୁଁ ଆପଣଙ୍କ ପାଇଁ ଆପଣ ଦେଇଥିବା ଗଛର ସବୁ କାଠ କାଟି ଆଣିଛି। ଆପଣ ଏହି କାଠରେ ଆପଣଙ୍କ ପାଇଁ ଭଲ ଖଟଟିଏ ତିଆରି କରିପାରିବେ। ଆଉ ଆପଣଙ୍କୁ ମାଟିରେ ଶୋଇବାକୁ ପଡ଼ିବ ନାହିଁ।" ଏକଥା ଶୁଣି ସାଧୁ ହସିଲେ। କହିଲେ, "ବତ୍ସ, ମୁଁ ତୁମ ଗୁରୁ ଦକ୍ଷିଣାରେ ସନ୍ତୁଷ୍ଟ। ଏବେ ଘରକୁ ଯାଇପାର।" ନଗରବାସୀ ସବୁ କଥା ନିଜ ଆଖିରେ ଦେଖିଲେ ଓ ଶୁଣିଲେ। ସାଧୁ ସେମାନଙ୍କୁ ପଚାରିଲେ, "କୁହନ୍ତୁ ନଗରବାସୀ, ଆପଣଙ୍କ ରାଜ୍ୟ କାର୍ଯ୍ୟ ତୁଲାଇବା ପାଇଁ କେଉଁ ଶିଷ୍ୟ ଜଣକ ଦରକାର?" ସବୁ ନଗରବାସୀ ଏକ ସ୍ୱରରେ କହିଲେ, "ଆମ୍ଭମାନଙ୍କ ରାଜା ହେବା ପାଇଁ ଚତୁର୍ଥ ଶିଷ୍ୟ ଦେବକିଶୋର ହିଁ ଉପଯୁକ୍ତ। ତାଙ୍କ ପାଖରେ ରାଜ୍ୟ ଚଳାଇବା ପାଇଁ ବିଶେଷ ଜ୍ଞାନ ରହିଅଛି।" ଏକଥା ଶୁଣି ଅନ୍ୟ ଶିଷ୍ୟ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ହେଲେ। ସେମାନେ ଜାଣିପାରିଲେ, ସ୍ୱୟଂ ଗୁରୁଜୀ ସେମାନଙ୍କୁ ପରୀକ୍ଷା କରୁଥିଲେ। ଶିଷ୍ୟ ଦେବକିଶୋର ସାଧୁଙ୍କ ଠାରୁ ଆଶୀର୍ବାଦ ନେଇ ନଗରକୁ ଫେରିଗଲେ। ନଗରର ରାଜା ହୋଇ ପ୍ରଜାମାନଙ୍କୁ ସୁଶାସନ ପ୍ରଦାନ କଲେ।